ହ୍ୟାଲୋ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଅଛି ଏମିତି ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନେ କହିବେ କି ଏମିତି କ'ଣ ପାଇଁ ହୋଇଥାଏ। ସମୁଦ୍ରରେ ଯେଉଁ ପାଣି ଥାଏ, ସେ କ'ଣ ପାଇଁ ଆମକୁ ଲୁଣିଆ ଲାଗେ? ଯଦି ଆପଣମାନେ ଜାଣିଛନ୍ତି, ତ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ନ ଜାଣିଛନ୍ତି, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ କେବେ ସମୁଦ୍ରର ପାଣି ଟେଷ୍ଟ କରିଥାନ୍ତି, ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଏହା କେତେ ଲୁଣିଆ ହୋଇଥାଏ। କିନ୍ତୁ କେବେ ଭାବିଥିଲେ କି ସମୁଦ୍ରକୁ ଯେଉଁ ପାଣି ଆସେ, ସେଥିରେ ନଦୀର ପାଣି ଓ ବର୍ଷା ପାଣି ମିଶିଥାଏ? ତାହେଲେ କ'ଣ ପାଇଁ ସମୁଦ୍ରର ପାଣି ଲୁଣିଆ ଲାଗେ? ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି କହିବି କାହିଁକି ଲୁଣିଆ ଲାଗେ। କାରଣ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ଼ ସେହି ପାଣିରେ ମିଶିଯାଏ ଏବଂ ସେହି ଅମ୍ଳୀୟ ପାଣି ଯେତେବେଳେ ପାହାଡ଼ ଓ ପଥର ଉପରେ ବହେ, ସେଥିରୁ ସୋଡ଼ିୟମ୍ କ୍ଲୋରାଇଡ଼ ଓ ଅନ୍ୟାନ୍ୟ ଖଣିଜ ପଦାର୍ଥକୁ ନେଇ ସାଙ୍ଗରେ ଯାଏ। ଏହି ଖଣିଜ ଗୁଡ଼ିକ ନଦୀମାନଙ୍କ ମଧ୍ୟରେ ସମୁଦ୍ରକୁ ପହଞ୍ଚିଯାଏ। କିନ୍ତୁ ଏବେ ଆପଣ ଭାବିପାରନ୍ତି ଯେ ନଦୀର ପାଣି ତ ଲୁଣିଆ କାହିଁକି ଲାଗେ ନାହିଁ? ଏହା ସଠିକ୍ କଥା। ନଦୀର ଲୁଣର ପରିମାଣ ଏତେ କମ୍ ଥାଏ ଯେ ସେଥିରେ କୌଣସି ସ୍ୱାଦ ଧରାପଡ଼େ ନାହିଁ। କିନ୍ତୁ ସମୁଦ୍ର ଏକ ବଡ଼ ସଂଗ୍ରହ ସ୍ଥଳ ଭଳି। ପିଛିଲା କୋଟି କୋଟି ବର୍ଷ ଧରି ନଦୀମାନେ ଖଣିଜ ପଦାର୍ଥ ଆଣୁଥିଲେ। ସମୁଦ୍ରର ପାଣି ବାଷ୍ପୀଭୂତ ହୋଇ ଉପରକୁ ଯାଉଥିଲା, କିନ୍ତୁ ଲୁଣ ସେଠାରେ ରହିଯାଉଥିଲା। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଥିଲା ଏବଂ ସେହି କାରଣରୁ ଆଜି ସମୁଦ୍ରରେ ଏତେ ଲୁଣ ରହିଛି ଯେ ଯଦି ସେହି ଲୁଣକୁ ବାହାର କରି ପୃଥିବୀ ଉପରେ ରଖାଯାଏ, ତେବେ ସମୁଦାୟ ପୃଥିବୀର ପୃଷ୍ଠରେ ପ୍ରାୟ 500 ଫୁଟ ମୋଟାର ଲୁଣର ପତଳା ଚଦର ତିଆରି ହୋଇଯାଇପାରେ। ଏବଂ ସବୁଠୁ ଆକର୍ଷଣୀୟ ପ୍ରଶ୍ନ ହେଉଛି, ଯଦି ଏହା ସତ୍ୟ, ତେବେ ସମୁଦ୍ରର ପାଣି ଆଉ ଅଧିକ ଲୁଣିଆ କ'ଣ ପାଇଁ ଲାଗୁନାହିଁ? କ'ଣ ପାଇଁ ହେଉନାହିଁ? ଏହାର ଉତ୍ତର ହେଉଛି, କାରଣ ଏଠାରେ ଏକ ସମତୁଳନ ରହିଛି। ଯେତେ ଲୁଣ ଆସେ, ସେତେ ଲୁଣ ସମୁଦ୍ରର ତଳ ଭାଗରେ ଖଣିଜ ରୂପରେ ଜମିଯାଏ। ସମୁଦ୍ରର ଜୀବମାନେ ଏହାକୁ ନିଜ ସେଲ୍ ତିଆରି କରିବାରେ ବ୍ୟବହାର କରନ୍ତି। ଏହାର ଅର୍ଥ, ସମୁଦ୍ରର ସମୁଦାୟ ଲୁଣତା ପ୍ରାୟ 1000 ଭାଗରେ 35 ଭାଗ ରହି ସ୍ଥିର ଅଛି ଏବଂ କିଛି କୋଟି କୋଟି ବର୍ଷ ଧରି ଏହା ପ୍ରାୟ ସମାନ ରହିଛି। ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।